ସରକାରଙ୍କର ନିର୍ଦ୍ଦେଶ କ୍ରମେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ରରୁଆଁ ବ୍ଲକ ପ୍ରଶାସନ ତଥା ଭେଟେନାରୀ ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ଷ୍ଟଲ ଗୁଡ଼ିକ ପଡ଼ିଥିଲା। ବିଭିନ୍ନ ବିଭାଗର ମିଶନ ଶକ୍ତିର ମା ମାନେ ଏବଂ କୃଷି ବନ୍ଧୁମାନେ ଏବଂ ବିଭିନ୍ନ ପ୍ରକାର ଚାଷ କରୁଥିବା ମତ୍ସ୍ୟ ଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ଏବଂ କୃଷି ଠାରୁ ଆରମ୍ଭ କରି ଶସ୍ୟ ପର୍ଯ୍ୟନ୍ତ ଉତ୍ପାଦନ କରିଥିବା ସମ୍ବନ୍ଧରେ ଆମକୁ ଆଲୋକପାତ କଲେ। ତା ସହିତ ବହୁତ ସଂଖ୍ୟାରେ ଉପସ୍ଥିତ ଥିବା କୃଷିମାନେ, କୃଷକମାନେ ଏବଂ ମିଶନ ଶକ୍ତିର ମା ମାନଙ୍କୁ ମେଳା ମାଧ୍ୟମରେ ଆୱାରନେସ୍ କରାଗଲା, ଯେଫଳରେ କି ଆଗାମୀ ଦିନରେ ସେମାନେ ସବୁ ସମୟରେ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ ଯେଉଁ ପ୍ରୋତ୍ସାହନ ଅଛି, ତାହାକୁ ଫାଇଦା ନେବା ପାଇଁ ବଦ୍ଧପରିକର ହେବେ। ତା ସହିତ ସମସ୍ତେ ମଧ୍ୟ ଆଗାମୀ ଦିନରେ ସଚେତନ ହୋଇ ନିଜର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ। ଆଜି ଆମ ରରୁଆଁ ବ୍ଲକର ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆଜି ଅନୁଷ୍ଠିତ ହେଇଯାଇଛି। ସରକାରଙ୍କ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଗ୍ରାମାଞ୍ଚଳରେ ରହୁଥିବା ଯେତେ ଚାଷୀ ଭାଇମାନେ, ତାଙ୍କୁ କେମିତି ସଚେତନ କରାଇବା ଏବଂ ସରକାରଙ୍କର ଯାହା ଆଭିମୁଖ୍ୟ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆତ୍ମନିର୍ଭର ଭାରତର ନାରା ଆମର ସରକାର ଦଉଛନ୍ତି, କେମିତି ଗ୍ରାମାଞ୍ଚଳର ଚାଷୀ ଭାଇମାନେ ଆତ୍ମନିର୍ଭର ହେଇପାରିବେ, ଏ ପ୍ରାଣୀ ସମ୍ପଦ ଏବଂ ସାହାଯ୍ୟରେ ସରକାରଙ୍କ ଯାହା ସ୍କିମ୍ ଅଛି ତାର କେମିତି ବେନିଫିଟ ନେଇପାରିବେ ଏବଂ ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜର ଆର୍ଥିକ ମାନଦଣ୍ଡ କେମିତି ସୁଦୃଢ଼ କରିପାରିବେ, ଏ ଦିଗରେ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ। ମୁଁ ନିଶ୍ଚିତ ଭାବରେ ଆଜି ବହୁତ ଖୁସି, ଆମ ରରୁଆଁ ବ୍ଲକରେ ଏଇ ମେଳା ଆୟୋଜିତ ହେଇଛି, ଅନେକ ଚାଷୀ ଭାଇମାନେ ମଧ୍ୟ ଆସିଛନ୍ତି। ଆଜି ମୁଁ ଆଶା କରୁଛି ଏଇ ମେଳାରେ ସେମାନେ ଅନେକ ସ୍କିମ୍ ବାବଦରେ ଜାଣିଥିବେ, ଜାଣିପାରିଥିବେ, ଯାହା ବିସ୍ତୃତ ଭାବରେ ଆମର ସବ୍ ଡିଭିଜନାଲ ଭେଟେନାରୀ ଅଫିସର ଏବଂ ବିବିଓ ସାର୍ ବିସ୍ତୃତ ଭାବରେ ଏବଂ ଫିସାରୀ ଆସିଷ୍ଟାଣ୍ଟ ଫିସାରୀ ମ୍ୟାଡାମ ମଧ୍ୟ ଅନେକ ସ୍କିମ୍ ବାବଦରେ ଏଠି ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ସୂଚନା ଦେଇଛନ୍ତି। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଏଇ ସବୁ ସ୍କିମ୍ର ସେମାନେ ଲାଭ ଉଠେଇବେ ଏବଂ ନିଶ୍ଚିତ ଭାବରେ ଆମ ରରୁଆଁ ବ୍ଲକ ବହୁତ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।